ପୂର୍ବ ଭିଡ଼ିଓରେ ଆମେ ଶିଖିଥିଲେ ଷ୍ଟକ୍ ମାର୍କେଟ କ'ଣ, ଏନ୍ଏସ୍ଇ ଓ ବିଏସ୍ଇରେ କିପରି କମ୍ପାନୀ ପଞ୍ଜୀକୃତ ହୁଅନ୍ତି, ଆଇପିଓ କ'ଣ। ଆଜିର ଏ ଭିଡ଼ିଓରେ ଆମେ ଶିଖିବା ଡିମାଟ୍ ଆକାଉଣ୍ଟ କ'ଣ, ଡିମାଟ୍ ଆକାଉଣ୍ଟରେ କିପରି ସେୟାର କିଣାବିକା ହୁଏ, ଏନ୍ଏସ୍ଡିଏଲ୍ ଆଉ ସିଡିଏସ୍ଏଲ୍ର କାମ କ'ଣ। ସେୟାର ବଜାରରେ କମ୍ପାନୀର ସେୟାରକୁ ଡିଜିଟାଲ ରୂପରେ କିଣାବିକା କରାଯାଏ। ଆଇପିଓ ମାଧ୍ୟମରେ କମ୍ପାନୀ ଗୋଟିଏ ସେୟାରର ମୂଲ୍ୟ ନିର୍ଦ୍ଧାରିତ କରେ। ଲୋକମାନେ କମ୍ପାନୀର ନିର୍ଦ୍ଧାରିତ ମୂଲ୍ୟ ଦେଇ ସେୟାର କିଣିଲେ ଲୋକମାନଙ୍କୁ କୁହାଗଲା ଇନଭେଷ୍ଟର। କମ୍ପାନୀ ସେୟାର ବିକିଲା କମ୍ପାନୀକୁ କୁହାଗଲା ସେଲର। ଲୋକମାନେ ସେୟାର କିଣିଲେ ଲୋକମାନଙ୍କୁ ବାୟର କୁହାଗଲା। ବାୟର ଆଉ ସେଲରଙ୍କ ମଧ୍ୟରେ ସେୟାର କିଣାବିକାକୁ ସୁଚାରୁ ରୂପେ କରିବା ପାଇଁ ଏକ ଥାର୍ଡ଼ ପାର୍ଟି ବ୍ରୋକରକୁ ଗଠନ କରାଗଲା। ବ୍ରୋକର କିଛି ବ୍ରୋକରେଜ ବା କମିଶନ ନେଇ ବାୟର ଆଉ ସେଲରଙ୍କ ମଧ୍ୟରେ ସେୟାର କିଣାବିକା କରେ। ଟଙ୍କା ନେଣଦେଣ ପାଇଁ ଯେମିତି ଆମେ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରୁ, ଠିକ୍ ସେମିତି ସେୟାର କିଣାବିକା ଡିମାଟ୍ ଆକାଉଣ୍ଟରେ ହୋଇଥାଏ। ଡିମାଟ୍ ଆକାଉଣ୍ଟର ଫୁଲ୍ ଫର୍ମ ହେଉଛି ଡିମେଟେରିଆଲାଇଜ୍ ଆକାଉଣ୍ଟ। ଡିମାଟ୍ ଆକାଉଣ୍ଟ ହେଉଛି ଗୋଟିଏ ଡିଜିଟାଲ ଲକର। ଏହି ଡିମାଟ୍ ଆକାଉଣ୍ଟ ବ୍ରୋକର ପାଖରେ ଖୋଲାଯାଇଥାଏ। ବ୍ରୋକରମାନଙ୍କ ଉପରେ ନଜର ରଖିବା ପାଇଁ ସେବି ଦ୍ୱାରା ଦୁଇଟି କମିଟି ଗଠନ କରାଗଲା। ଏକରେ ହେଉଛି ଏନ୍ଏସ୍ଡିଏଲ୍, ଦୁଇରେ ସିଡିଏସ୍ଏଲ୍। ଏନ୍ଏସ୍ଡିଏଲ୍ର ପୁରା ନାମ ହେଉଛି ନ୍ୟାସନାଲ୍ ସିକ୍ୟୁରିଟି ଡିପୋଜିଟାରୀ ଲିମିଟେଡ୍। ସିଡିଏସ୍ଏଲ୍ର ପୁରା ନାମ ହେଉଛି ସେଣ୍ଟ୍ରାଲ ଡିପୋଜିଟାରୀ ସର୍ଭିସ ଲିମିଟେଡ୍। ଏହି ଦୁଇ ଜଣଙ୍କର କାମ ପ୍ରାୟ ଏକ। ଏମାନେ ଆମେ ବାଏ କରିଥିବା ସେୟାରକୁ ଡିଜିଟାଲ ଫର୍ମରେ ରଖନ୍ତି। ବ୍ରୋକର ତ ଖାଲି ବାଏ ସେଲ୍ କରିବାରେ ସାହାଯ୍ୟ କରେ। ବାସ୍ତବରେ ସେୟାର ଏନ୍ଏସ୍ଡିଏଲ୍ ଆଉ ସିଡିଏସ୍ଏଲ୍ ପାଖରେ ସୁରକ୍ଷିତରେ ରହିଥାଏ। ଭାରତର କିଛି ସେବି ରେଜିଷ୍ଟର ବ୍ରୋକର ଜିରୋଧା, ଗ୍ରୋ, ଏଞ୍ଜେଲ ୱାନ୍, ଅପଷ୍ଟକ୍, ଧନ। ଡିମାଟ୍ ଆକାଉଣ୍ଟରେ ସେୟାରର କିଣାବିକାକୁ ଟ୍ରେଡ଼ିଂ କୁହାଗଲା। ଟ୍ରେଡ଼ିଂ ପାଇଁ ବ୍ରୋକର ପାଖରେ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦେଇ ଡିମାଟ୍ ଆକାଉଣ୍ଟ ଖୋଲାଯାଇଥାଏ। ଡିମାଟ୍ ଆକାଉଣ୍ଟରେ ଟଙ୍କା ଆଡ଼୍ କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟକୁ ଡିମାଟ୍ ଆକାଉଣ୍ଟ ସହିତ ଯୋଡ଼ାଯାଇଥାଏ। କମ୍ପାନୀର ସେୟାର କିଣିବା ପାଇଁ ପ୍ରଥମେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ପଡ଼ିଥାଏ। ବ୍ୟାଙ୍କ ଆକାଉଣ୍ଟରୁ ଡିମାଟ୍ ଆକାଉଣ୍ଟକୁ ଟଙ୍କା ଆଡ଼୍ କରି କମ୍ପାନୀର ସେୟାର କିଣାଯାଇଥାଏ। ଠିକ୍ ସେହିପରି ସେୟାର ବିକିଲା ବେଳେ ପ୍ରଥମେ ଟଙ୍କା ଡିମାଟ୍ ଆକାଉଣ୍ଟକୁ ଆସିଥାଏ, ଡିମାଟ୍ ଆକାଉଣ୍ଟରୁ ୱିଡ୍ରଲ୍ କରି ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ଇନଭେଷ୍ଟର ତାଙ୍କର ଇନଭେଷ୍ଟିଂ ବା କିଣିଥିବା କମ୍ପାନୀର ସେୟାର ଲାଭ ଓ ଲସ୍ ଏହି ଡିମାଟ୍ ଆକାଉଣ୍ଟରେ ଦେଖାଇଥାଏ। ଡିମାଟ୍ ଆକାଉଣ୍ଟରେ ଆମେ ବ୍ରୋକର ମାଧ୍ୟମରେ ଖୋଲୁ, କିନ୍ତୁ ଆମ ସେୟାର ଏନ୍ଏସ୍ଡିଏଲ୍ କିମ୍ବା ସିଡିଏସ୍ଏଲ୍ ପାଖରେ ସୁରକ୍ଷିତ ଭାବରେ ରହେ। ଓଡ଼ିଆରେ ଷ୍ଟକ୍ ମାର୍କେଟ ଶିଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର ଷ୍ଟକ୍ ମାର୍କେଟ ବିଷୟରେ କିଛି କୋଶ୍ଚିନ୍ ଅଛି, ତାହେଲେ କମେଣ୍ଟରେ କମେଣ୍ଟ କରନ୍ତୁ।